ସାଙ୍ଗମାନେ, ଏବେ ତ ମାର୍କୁଣା ସିମୁଳିଆର ମ୍ୟୁନିସିପାଲିଟି ଏରିଆ ହେଇଗଲା। ସେ ଗାଁ ଗାଁରେ ଏବେ ପାର୍ଥିବ ବଛା ହେଉଛନ୍ତି। ଆଉ ଯେଉଁ ରାଜନୀତିରୁ ଆମକୁ କ'ଣ ମିଳିବ? ଆଉ ତିନି ଦଳ ଯେଉଁ ଛିଡ଼ା ହେଉଛନ୍ତି, କଂଗ୍ରେସ, ବିଜେପି, ବିଜେଡ଼ି, ଆମର ସେ ଚିହ୍ନ ଦେଇ କିଛି ସମ୍ପର୍କ ନାହିଁ ଆଜ୍ଞା। ଲୋକଟା ଭଲ ହେଇଥିବା ଦରକାର। ସେ ଲୋକଟା ଯେମିତି ପଢ଼ା ଲେଖା, ଏଜୁକେଟେଡ଼ ହେଇଥିବା ଦରକାର, ଯେମିତି ସବୁ କାମ କରିପାରୁଥିବା ଦରକାର, ବ୍ଲକ ତହସିଲର ଯେମିତି କାମ କରିପାରୁଥିବା ଦରକାର, ସେଇଭଳିଆ ଲୋକକୁ ଆମେ ଆଜ୍ଞା ଛିଡ଼ା କରିବା। ଆଉ ଆଜ୍ଞା, ଏଣୁ ତେଣୁ ଲୋକ ଛିଡ଼ା କରିଦେନେ ଆଜ୍ଞା, କାମର ଆସୁଥିବନି ତ ଆଜ୍ଞା। ଦରକାର ବେଳେ ଘର କତିକି ଯିବୁ ଆଜ୍ଞା, ଖଣ୍ଡେ ଚଟିଆଟେ ଦେବନି କି ଚେୟାରଟେ ଦେବେନି ଆଜ୍ଞା। ବ୍ୟବହାର ଆଚାର ଭଲ ନାହିଁ ଆଜ୍ଞା। ମୋର 31 33 ବର୍ଷ ହେଲାଣି। ମୁଁ ଆଜ୍ଞା ବରି ପଞ୍ଚାୟତ ଆଗରୁ ଯେତେବେଳେ ଥିଲା ଆମର, ଆଗରୁ କୌଣସି ସରପଞ୍ଚ ଆଜ୍ଞା, ତାଙ୍କ ଘରକୁ ମୁଁ ଯାଇଛି ଆଜ୍ଞା, ଖଣ୍ଡେ ଚଟିଆଟେ ଦେଇନାହାନ୍ତି। ନାଁଟା ତ ସବୁ ଜାଣିଛି ସରପଞ୍ଚଙ୍କ ନାଁ ଆଜ୍ଞା, କହିନେ ଟାର୍ଗେଟ୍ ରଖିଏ। ଆଉ ରାଜନୀତିରୁ କ'ଣ ମିଳିବ ଆଜ୍ଞା? ମୁଁ ଆଜ୍ଞା କହୁଛି, ପ୍ରାର୍ଥୀ ଦେଖି ଭୋଟ୍ ଦିଅନ୍ତୁ। ଚିହ୍ନରୁ ଆମର କ'ଣ ମିଳିବ? ସେ ରାଜନୀତି, ସେ ବିଜେଡ଼ି ହେଇଥାଉ, କଂଗ୍ରେସ ହେଇଥାଉ, ସେ ବିଜେପି ହେଇଥାଉ, ଆମର ସେଟାର କ'ଣ ଇଏ ନାହିଁ। ଯେଉଁ ପ୍ରାର୍ଥୀଟା ଭଲ ଥିବ, ସେ ବିଜେପିରେ ହେଇଥାଉ କି କଂଗ୍ରେସରେ ହେଇଥାଉ, ବିଜେଡ଼ିରେ ହେଇଥାଉ, ଆମେ ତାକୁ ଦେଖିକି ଭୋଟ୍ ଦେବା। ଦେଖନ୍ତୁ, ଆମର ପୂର୍ବତନ ସରପଞ୍ଚ ଯିଏକି ପ୍ରଦୀପ ବେହେରା, ଯିଏକି ଚଗୁଲ ଭାଇ, ସେ ତାଙ୍କର କେତେ ବଢ଼ିଆ। ସେ ହାରିଲେ ବି ଆଜ୍ଞା ଜିତି ଯାଇଛନ୍ତି, ଲୋକଙ୍କ ମନ କିଣି ନେଇଛନ୍ତି। ଲୋକ ଆଜ୍ଞା ହାରିଗଲେ ବି ତାଙ୍କ କତିକି ଯାଉଛନ୍ତି ଆଜ୍ଞା। ମୁଁ ଯେବେ ଯାଇଛି, ଯେତେ ଥର ଆଜ୍ଞା ତାଙ୍କ ଘରକୁ ବହୁତ କାମରେ ଆଜ୍ଞା ଯାଇଛି ମୁଁ ଆଜ୍ଞା, ତାଙ୍କର ଫ୍ୟାମିଲିର ଏତେ ବଢ଼ିଆ, ଚେୟାର ଖଣ୍ଡେ ଦେଇଛନ୍ତି ତାଙ୍କ ବଙ୍ଗଳାକୁ ଡାକିକି ନା, ଭାଇ ଗାଧଉଛନ୍ତି କି କ'ଣ କରୁଛନ୍ତି, ଚେୟାର ଖଣ୍ଡେ ଦେଇଛନ୍ତି ଆଜ୍ଞା। ଏତେ ସରପଞ୍ଚ ଗଲାଣି, ମୁଁ ଆଜ୍ଞା ସମସ୍ତଙ୍କ ଘରକୁ ଯାଇଛି ଆଜ୍ଞା, କେହି ଛିଡ଼ା ହେଇଥିବୁ, ତା ଫ୍ୟାମିଲି କହେ ଛିଡ଼ା ହୁଅ, ସେ ଆସୁଛନ୍ତି, ଇଏ କରୁଛନ୍ତି। ଘଣ୍ଟା ଘଣ୍ଟା ଘର ଭିତରେ କାମ ସାରିକି ଆଜ୍ଞା ଦେଖାଦେବେ। କିନ୍ତୁ ଏଙ୍କ ଭଳି ସାଙ୍ଗେ ସାଙ୍ଗେ ଆସିକି ରଘୁଲ ସାଙ୍ଗେ ସାଙ୍ଗେ ଆସିକି ଦେଖାଦେବ, କ'ଣ ହେଇଛି କ'ଣ ନାହିଁ। ସମସ୍ତ ସବୁ ଲୋକଙ୍କ କଥା ଆଜ୍ଞା ବୁଝିଛନ୍ତି ଯେ ତାଙ୍କ ପିରିୟଡ଼ ଟାଇମ୍ରେ। ଏବେ ବି ବୁଝୁଛନ୍ତି, ହାରି ଯାଇଛନ୍ତି ତଥାପି ବୁଝୁଛନ୍ତି। କେତେ ଭଲ ଲୋକ। ସେଇଭଳି ଆମେ ବିଜେଡ଼ି ସମର୍ଥନ କରୁନାହିଁ। ମୁଁ ଆଜ୍ଞା, ମୁଁ ଏ କଂଗ୍ରେସ, କିନ୍ତୁ ବିଜେପି, ବିଜେଡ଼ି କି ସମର୍ଥନ କରୁଛି। କାରଣ ଲୋକ ଆମେ ଭଲ ଦେଖିବା ଦରକାର। ସେ ବିଜେପି ହେଇଥାଉ, କଂଗ୍ରେସର ଆଗରୁ ପଦ୍ମଟା ଥିଲେ, ସେ କ'ଣ ଖରାପ ଥିଲେ? ସିଏ ବି ଗାଁ ଗହଳି ରାସ୍ତା କରିଥିଲେ। ଯାହା ସେତେବେଳେ ଜିଏସ୍ଟି ମେସ୍ ଲାଗୁ ହେଇଥିଲା, ସେତେବେଳେ ଯାହା କରିଥିଲେ। କହୁନାହିଁ ରାଜନୀତି ଇଏ ଦେଇ କହୁନାହିଁ। ଆଉ ଆମର ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆଜ୍ଞା, ଗୋଟେ ଆମର ବନ୍ଧୁ ମିଳନ ଚାଲିଥିଲା। ଆମର ସେଇ 25 ଏକର ପୋଖରୀ ପାଖରେ ଗୋଟେ ଘର ଅଛି, ବନା ହେଇଛି ପର୍ଯ୍ୟଟନସ୍ଥଳୀ। ସେ ଘର ମୁଁ ଗୋଟେ ମିଟିଂ ହେଉଥିଲା ଆଜ୍ଞା, ମୁଁ ଗୋଟେ ମୋବାଇଲର ତାଙ୍କ ଭିଡ଼ିଓଟା ସୁଟ୍ କରିଦେଇଥିଲି। ତାଙ୍କ ପିଏ ଯେଉଁ ତାଙ୍କର ଯିଏକି ପିଏ ଅଛନ୍ତି କି ସେ ସିକ୍ୟୁରିଟି ଅଛନ୍ତି, ସେ ଆଜ୍ଞା ତାଙ୍କୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଫୋନ୍ରେ କହିଲେ, ତା ମୋବାଇଲଟା ଛଡ଼େଇ ଆଣ। ମୋ ମୋବାଇଲଟା ଛଡ଼େଇ ନେଇକି ଆଜ୍ଞା ଡିଲିଟ୍ କରିଦେଲେ। କ'ଣ ପାଇଁ? ମୁଁ ହେତେବେଳେ ବି ବିଜେଡ଼ିରେ ବୁଲୁଥିଲି। ଡିଲିଟ୍ କରିଦେଲେ। ଜାଣିଥିବ, ଏଇଠି ପ୍ରାର୍ଥୀ ଦେଖିକି ଭୋଟ୍ ଦିଅନ୍ତୁ, ଯିଏ ଭଲ ବ୍ୟବହାର କରୁଛି। ମୁଁ କହୁନାହିଁ ଏକୁ ଭୋଟ୍ ଦିଅ, ତାକୁ ଭୋଟ୍ ଦିଅ, ମାନେ ତାଙ୍କର ଆଚରଣ ବ୍ୟବହାର ଆପଣ ଦେଖନ୍ତୁ। ମୁଁ ଆଜ୍ଞା ମାର୍କୁଣା ପିଲା, ମୋ ଘର ହେଉଛି ଅନ୍ତପୁର। ମୁଁ ଯାହା ଅଙ୍ଗେ ନିଭେଇଛି ଆଜ୍ଞା ଆଖି ଆଗର, ମୁଁ ସେଇଆ କହୁଛି। ମୁଁ ଏଠି କହୁନାହିଁ ଯେ ଏକୁ ଭୋଟ୍ ଦିଅ, ତାକୁ ଭୋଟ୍ ଦିଅ। ଆଜ୍ଞା, ଦେଖ, ଭଲ ଲୋକ ଯିଏ ତାକୁ ଭୋଟ୍ ଦିଅନ୍ତୁ। ଜୟ ଜଗନ୍ନାଥ।